ହ୍ୟାଲୋ ସାଙ୍ଗମାନେ, କାଲି ସରସ୍ୱତୀ ପୂଜାରେ ତମର କ'ଣ ଖାଇବାକୁ ଦିଆହେଲା ଲୋ? କହୁନୁ। ଭାତ। ପୁରୀ ବାନା କ'ଣ କହୁଥିଲା ମାୟା ବି। ଆମର ପୁରୀ, ପୁରୀ ଘୁଗୁନି, ପାମ୍ପଡ଼। ତମର ପା ସେଇ ଯୋଉ ଇଏ ଚାଲି ଯାଇଛି। ରୋଷେଇ କଲା କିଏ? ଚଗିଲ। ଆଇମା। ନଈକୁ ଯିବି ପା କାମ। ଆଇମା ଆସିଛି ଆମ ଘରକୁ ଖବର ନ ଦେଇ। ଫରମାଇଟ୍, ଗାଜର ହାଲୁଆ ଲୋ। ସଫଲ ଆଇମା 10 ଟଙ୍କା ହେଇଯାଇଛି। ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଯିଏ ସଫଲ ଖାଉଥିବ। ଖୁଚୁରା ନା ଝିଅ ଦେଲା ଖୁଚୁରା ପଇସା। ତୋର ବୋଲେ ଗ୍ୟାସ୍ ଜାଳୁଛୁ। ହଁ, କ'ଣ ଦିଏ, କ'ଣ ତମର ହେଇଥିଲା? 5ଟା। ହଁ। ଡାଲି, ଖଟା, ପାୟସ, ପାମ୍ପଡ଼। ଲୋ, ପାୟସ ପାମ୍ପଡ଼ ହେଇଥିଲା ତାଙ୍କ ସ୍କୁଲର। ମିକ୍ସଚର। ପଇସା ଦବୁନି ଆଗେ, ଆଣ। ଏମିତି ହଉଛି ଜିନିଷ, ଯେମିତି ପଳଉଛି କୁଆଡେ। ପାୟସ ପାମ୍ପଡ଼ ମିକ୍ସଚର ହେଇଥିଲା। ଆଉ କେତେଟା ପାୟସ ପାମ୍ପଡ଼ ମିକ୍ସଚର। ମୁଁ କହୁଛି ବୋଉ, ମୁଁ ଖାଇଥିଲି ବୋଲି। ବୋଲନି ଆଉ ଚାଲିଲୁ। ଛାଡ଼ିଲାଣି। କଣ? ତ ତମର ହେଇଥିଲା କ'ଣ? ପୁରୀ, ଘୁଗୁନି, ପାମ୍ପଡ଼। ଆଉ ଚାଲିଲେ। ଚାଲିଲେ ମୁଁ କ'ଣ ଖାଇବା ପାଇଁ କ'ଣ ନା ମୁଁ ଯାଏ। ମୁଁ ଖାଏ ନ ଖାଏ, ମୁଁ ଯାଏ। କିନ୍ତୁ ଏଥରକ ଛୁଆ ଛାଡ଼ିଲାନି ବା। ଛୁଆ ତତେ ବାନ୍ଧି ରଖୁଛି ନା। ଆଇମାର ଯାତ୍ରା ବୋଲି ନୂଆ ନୂଆ ଶାଢ଼ୀ ପିନ୍ଧୁଛି। ଆଇମା ଆସିବ ଆଉ ମୋ ଗେଲୁକୁ ଧରିଛି କାଳି ମାଉସୀ। ଇଏ ଗୁରି ମାଉସୀ ନା ଗୁରି ଭଉଣୀ। ମତେ ନା, ତ ରୋଷେଇ କଲା କିଏ? ଗୋଟେ ଦୁଃଖର ଖବର, ଏଙ୍କ ସ୍କୁଲରେ ଯିଏ ରୋଷେଇ କରନ୍ତି ସେ ବୋଉଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ଆଉ କିଏ ରୋଷେଇ କରୁଛି ତମର? ସନ୍ତୁରି ଆଉ ଚଗିଲ ରୋଷେଇ କରିଥିଲେ। ଚଗିଲ ଦେଇ କିଏ ଲୋ? ତୁ ଏଇ ମୋ ସାଙ୍ଗର ତା ତା ଦେଇ। ଚୁପ୍ ଚୁପ୍, ବଡ଼ ବଡ଼ ନଖ ହେଲାଣି, ମତେ ନାଚୁ। ହଁ ବାଲ, ଖରାଟା ତା ମୁହଁଟା ପୁରା କଳା ଦେଖାଯାଉଛି। ଆମ ପପି ଶୋଇଛି, ପପି ଝଡ଼ିଗଲାଣି। ତମ ପୁଅ କ'ଣ କରୁଥିଲ? ଖେଳୁଛି।